ଆମ ଭାରତରେ ଏମିତି ତିନୋଟି ମନ୍ଦିର ଅଛି, ଯାହା ମହାଭାରତ କାଳର ବି ପୁରୁଣା ଏବଂ ଏହି ମନ୍ଦିରମାନଙ୍କୁ ଆଜିର ଆଧୁନିକ ଇଞ୍ଜିନିୟର ବି ନିର୍ମାଣ କରିପାରିବେ ନାହିଁ, ଯାହାକୁ ହଜାର ହଜାର ବର୍ଷ ପୂର୍ବେ ନିର୍ମାଣ କରାଯାଇ ସାରିଛି। ନମ୍ବର 1, କୈଳାସ ଟେମ୍ପଲ। ଏହି ମନ୍ଦିରକୁ ନିର୍ମାଣ କରିବା ଲାଗି 4 ଲକ୍ଷ ଟନ୍ରୁ ବି ଅଧିକ ପଥର ଲାଗିଛି। ଏହା ଦୁନିଆର ଏକମାତ୍ର ମନ୍ଦିର, ଯାହାକୁ ଉପରଠୁ ନେଇ ତଳ ଆଡ଼କୁ ନିର୍ମାଣ କରାଯାଇଛି। ନମ୍ବର 2, ରତ୍ନେଶ୍ୱର ମହାଦେବ ଟେମ୍ପଲ। ବନାରସରେ ସ୍ଥିତ ରତ୍ନେଶ୍ୱର ମହାଦେବ ମନ୍ଦିର ଗଙ୍ଗା ନଦୀ ତଟରେ ନିର୍ମାଣ କରାଯାଇଛି। ଏହି ମନ୍ଦିର ପାଣି ଭିତରେ 9 ଡିଗ୍ରୀ ଆଙ୍ଗେଲରେ ଢଳି ରହିଛି। ଏହା ଇଟାଲୀର ଲନିଂ ଟାୱାର ଠାରୁ 5 ଡିଗ୍ରୀ ବେଶୀ ଢଳିଛି। ଆଜିର ବୈଜ୍ଞାନିକମାନେ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି କି ଏହି ମନ୍ଦିର 9 ଡିଗ୍ରୀ ଆଙ୍ଗେଲରେ ଢଳି ରହିଲା ପରେ ବି ପଡ଼ିଯାଉନି କେମିତି? ନମ୍ବର 3, ବୃହଦେଶ୍ୱର ଟେମ୍ପଲ। ଏହି ମନ୍ଦିରର ଶିଖରର ହାଇଟ୍ 288 ଫୁଟ। ଏହି ମନ୍ଦିର ଚୂଳରେ ଗୋଟିଏ କଳସ ରଖାଯାଇଛି, ଯାହାର ଓଜନ 88 ଟନ୍। ସବୁଠାରୁ ଆଶ୍ଚର୍ଯ୍ୟ କରିବା କଥା ଏହା କି ଯେ ଆଜିର ଆଧୁନିକ କ୍ରେନ୍